ସବୁବେଳେ ବାତ୍ୟାର ଦୃଢ ମୁକାବିଲା କରିଥିବା ଓଡ଼ିଶା ଏଥର ବି ବାତ୍ୟାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି କରିଛି। ବାତ୍ୟା ଗୁଲାବର ସ୍ଥିତି ନେଇ ସମୀକ୍ଷା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୀବନ ରକ୍ଷା ଉପରେ ସର୍ବାଧିକ ଗୁରୁତ୍ୱାରୋପ କରିଛନ୍ତି। ତଳିଆ ଅଞ୍ଚଳ ଏବଂ କଚ୍ଚା ଘର ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଭୂସ୍ଖଳନ ସମ୍ଭାବନା ଥିବା ଅଞ୍ଚଳମାନଙ୍କରେ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳମାନଙ୍କରେ କୋଭିଡ୍ ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ ପାଇଁ ପରାମର୍ଶ ଦେଇଛନ୍ତି। ଏହାସହ ଆସ୍କା, ଗୁଡ଼ାରୀ, ଗୁଣପୁର, କଡ଼ିନଗର ଏବଂ ପୁରୁଷୋତ୍ତମପୁର ତଥା ଅନ୍ୟ ବନ୍ୟାପ୍ରବଣ ଗାଁମାନଙ୍କରେ ଥିବା ବନ୍ଧବାଡ଼ ଉପରେ ସତର୍କ ଦୃଷ୍ଟି ରଖିବା ପାଇଁ କହିଛନ୍ତି ନବୀନ। I was just now here at Odisha Bhavan, had a meeting about the expected cyclone Gulab, which is expected tonight in Odisha, in around 10 districts, and what precautions have to be taken about that. Two press releases, one on the Home Minister's meeting, and the second about the expected cyclone will be detailed press releases will be circulated to you right now. Mr. Chief Minister, sir, are you satisfied with the arrangements the administration, your government has made for the affected areas? Well, we've just had a detailed meeting and I think thorough arrangements have been prepared. ବାତ୍ୟା ଗୁଲାବ ପାଇଁ ତିନୋଟି ଦିଗ ଉପରେ ନଜର ରଖାଯାଇଛି। ପବନ, ଭୂସ୍ଖଳନ, ବନ୍ୟା। ପବନ ଯୋଗୁଁ ଅଧିକ କ୍ଷୟକ୍ଷତି ହେବା ସହ ଗଛ ଖୁଣ୍ଟି ଉପୁଡ଼ିପାରେ। ଗଜପତି, ରାୟଗଡ଼ା, କୋରାପୁଟରେ ଲ୍ୟାଣ୍ଡସ୍ଲାଇଡ୍ ହେବାର ଆଶଙ୍କା ରହିଛି। ନାଗାବଳୀ, ଋଷିକୁଲ୍ୟା, ବଂଶଧାରାରେ ଫ୍ଲାସ୍ ଫ୍ଲଡ୍ ଆସିପାରେ। ଏଥିପାଇଁ ସ୍ଥାନାନ୍ତରଣ ପ୍ରକ୍ରିୟା ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ଆର୍ସି। ସବୁ ଉଦ୍ଧାରକାରୀ ଦଳ ଆଲର୍ଟ ଅଛନ୍ତି। କୋଷ୍ଟଗାର୍ଡ ଓ ନାଭାଲର ସହାୟତା ନିଆଯାଉଛି। ସବୁ ମତ୍ସ୍ୟଜୀବୀ ସମୁଦ୍ରରୁ ଫେରି ଆସିଛନ୍ତି। ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ଅଛି କିଛି ସ୍ଥାନରେ, ଆଉ ଯାହାଫଳରେ ଆମର ତିନି ପ୍ରକାରର ସମସ୍ୟା ବାତ୍ୟାରେ ସୃଷ୍ଟି ହୋଇପାରେ। ଗୋଟିଏ ହେଉଛି ପବନ ଜନିତ, ଯେହେତୁ ପବନର ବେଗ 60-70-75 କିଲୋମିଟର ରହିବ ବୋଲି ଆମେ ଆଶା କରୁଛୁ, ତାଦ୍ୱାରା ମଧ୍ୟ ଗୋଟେ ନନ୍ କନଭେନ୍ସନାଲ୍ ଏରିଆ, ସେଠି ସାଇକ୍ଲୋନ୍ ବେଶୀ ହୁଏ ନାହିଁ ଗଜପତି, କୋରାପୁଟ, ରାୟଗଡ଼ା ସେ ଅଞ୍ଚଳରେ, ତେଣୁ ତାରି ପ୍ରଭାବରେ ସେଠି ଯଦି କିଛି ଗଛ ମାନେ ଓଲ୍ଡ ଟ୍ରିଜ୍ ବା ଯାହା କିଛି ଭାଙ୍ଗିପାରେ, ବ୍ରାଞ୍ଚ ଭାଙ୍ଗିପାରେ ବା କାଁ ଭାଁ ଗଛ ମଧ୍ୟ ଉପୁଡ଼ିପାରେ। ବାତ୍ୟା ଗୁଲାବ ପାଇଁ ସୋମବାର 11 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା ହୋଇଛି। ଆଜି ସନ୍ଧ୍ୟାରୁ କାଲି ସକାଳ 10 ଯାଏ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଆଜି ଓ ଆସନ୍ତାକାଲି ପାଇଁ ପୂର୍ବତଟ ରେଳପଥ ଦେଇ ଚଳାଚଳ କରୁଥିବା 28 ଟ୍ରେନ୍ ବାତିଲ କରାଯାଇଛି। ଏହା ବ୍ୟତୀତ 5 ଟ୍ରେନ୍ର ସମୟରେ ପରିବର୍ତ୍ତନ କରାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି ତିନୋଟି ସମସ୍ୟା ପାଇଁ। ଗୋଟେ ହେଲା ପବନ ଜନିତ, ଦ୍ୱିତୀୟରେ ହେଉଛି ଲ୍ୟାଣ୍ଡସ୍ଲାଇଡ଼। ଆମେ ଅତୀତରେ ତିତ୍ଲିରେ ଦେଖିଛେ ଗଜପତି ଜିଲ୍ଲାରେ ଲ୍ୟାଣ୍ଡସ୍ଲାଇଡ଼ ହୋଇଥିଲା, କିଛି ଜୀବନହାନି ମଧ୍ୟ ଘଟିଥିଲା, ତେଣୁ ତାକୁ ଆଖିରେ ରଖି ଗଜପତି, କନ୍ଧମାଳର କିଛି ଅଞ୍ଚଳ, ରାୟଗଡ଼ାର କିଛି ଅଞ୍ଚଳ, କୋରାପୁଟ ଏବଂ ମାଲକାନଗିରିରେ ମଧ୍ୟ ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି ଲ୍ୟାଣ୍ଡସ୍ଲାଇଡ଼ ପ୍ରତି ଦୃଷ୍ଟି ଦେବା ପାଇଁ। ଶ୍ରୀକାକୁଲମ ଜିଲ୍ଲାରେ ସ୍ଥଳଭାଗ ଛୁଇଁବା ନେଇ ଆକଳନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।